ଆପଣ ଆପଣଙ୍କ ନର୍ମାଲ ଇନଭର୍ଟରକୁ ସୋଲାର ଇନଭର୍ଟରରେ କନଭର୍ଟ କରି ନେଇପାରିବେ ଏ ପ୍ରଡ଼କ୍ଟ ଦ୍ୱାରା। ଏ ପ୍ରଡ଼କ୍ଟଟି ହେଉଛି ଇଷ୍ଟମ୍ୟାନ କମ୍ପାନୀର SMU। SMU ମାନେ ସୋଲାର ମ୍ୟାନେଜମେଣ୍ଟ ୟୁନିଟ। ତ ଏ ପ୍ରଡ଼କ୍ଟଟି କ'ଣ, ଆର ପୁରା ଆଜି ଅନବକ୍ସିଂ ଆଉ ରିଭ୍ୟୁ ଆଉ ଆର କ'ଣ କ'ଣ ଫିଚର୍ସ ଆଜିର ଭିଡ଼ିଓରେ ପୁରା ଡିଟେଲ୍ସ ଜଣେଇଦେବି। ଆ ପ୍ରାଇସ୍ କେତେ, ଆପଣଙ୍କୁ କେଉଁଠୁ କିଣିବେ, ସବୁକିଛି ଇନଫର୍ମେସନ ଆପଣ ପାଇଯାଇପାରିବେ। ଜୟ ଜଗନ୍ନାଥ। ମୁଁ ଦେବାଶ୍ରୀ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗୁଥିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ ଆଜି ଆମ ଭିଡ଼ିଓ ଲାଇକ୍ ଟାର୍ଗେଟ 2500, ସେଇଟା ବି ନିହାତି ଭାବରେ କମ୍ପ୍ଲିଟ୍ କରିନେବେ। ଏଠି ଫାର୍ଷ୍ଟରେ ଲେଖା ହେଇଛି ମେକ୍ ୟୋର୍ ଇନଭର୍ଟର ଏ ସ୍ମାର୍ଟ ସୋଲାର PCU, ମାନେ ଆପଣ ଆପଣଙ୍କ ଇନଭର୍ଟରକୁ ସ୍ମାର୍ଟ ସୋଲାର PCUରେ କନଭର୍ଟ କରି ନେଇପାରିବେ। ମୁଁ ଆପଣଙ୍କୁ ଜଣେଇ ଦେଉଛି ଏଇଟା ହେଉଛି ଆମ ଇଷ୍ଟମ୍ୟାନ କମ୍ପାନୀର, ଆଉ ଇଷ୍ଟମ୍ୟାନ ହେଉଛି ମେଡ୍ ଇନ୍ ଇଣ୍ଡିଆ କମ୍ପାନୀ। ଆଉ ଏଇଟା ଆପଣଙ୍କର SMU 40 ampere 12 volt ଆଉ 24 voltକୁ ମଧ୍ୟ ସପୋର୍ଟ କରୁଛି, ଯେଉଁଟାକି ଆପଣ ଦେଖିପାରୁଥିବେ ବକ୍ସଟି ଆପଣଙ୍କ ଘରେ ଏଇଭଳିଆ ରହିଛି। ବକ୍ସଟି ଟୋଟାଲ ମୁଁ ସିଲ୍ ଖୋଲିନି, ଆପଣଙ୍କ ଘରେ ସିଲ୍ ଖୋଲିକି ବି ଦେଖାଇଦେବି। ବକ୍ସର ଏଠି ଦେଖିପାରୁଥିବେ କିଭଳି କ'ଣ ଆପଣଙ୍କୁ କନେକ୍ସନ୍ କରିବେ, ତାର ପୁରା ଆପଣଙ୍କୁ ଏଠି ଡାଇଗ୍ରାମ ଶୋ କରୁଛି, ଆପଣ ଦେଖିପାରୁଥିବେ ଏଇ ହିସାବରେ, ମାନେ ପୁରା ଆପଣ କିଭଳି କ'ଣ କନେକ୍ସନ୍ କରିବେ କ'ଣ, ଏ ଡାଇଗ୍ରାମ ଆପଣ ଏଠି ପାଇଯାଇପାରିବେ। ଆଉ ଏପଟେ ସାଇଟ୍ରେ ତା ମଡ଼େଲ ନମ୍ବର ଆଉ ସିରିଏଲ ନମ୍ବର ଆଉ ତାର ପ୍ରାଇସ୍ କେତେ କ'ଣ ଏଠି ସବୁ ମେନସନ୍ କରନ୍ତି। ପ୍ରକୃତରେ କିନ୍ତୁ ଆ ପ୍ରାଇସ୍ ଏତିକି ନୁହଁ, ଆ ପ୍ରାଇସ୍ କେତେ ଆଉ ଆପଣ କିଭଳି କେଉଁଠୁ କିଣିବେ ତା ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ ଜଣାଇଦେବି। ବକ୍ସ ଭିତରେ ଆମର କ'ଣ ରହୁଛି ଆମେ ସେ ଡିଟେଲ୍ସ ଜାଣି ନେଇପାରିବା। ଏବେ ବକ୍ସଟିକୁ ମୁଁ ଓପନ୍ କରୁଛି। ବକ୍ସଟିକୁ ଓପନ୍ କଲା ପରେ ଦେଖିପାରୁଥିବେ ତା ଭିତରେ କ'ଣ କ'ଣ ଅଛି, ଆପଣଙ୍କୁ ଆ ଭିତରୁ ଯାହା ବି ଅଛି ମୁଁ ଏଇଟା ବକ୍ସ ଭିତରୁ ଏଇଟା କାଢ଼ି ଦେଉଛି, ତାପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖୁଥିବେ ବକ୍ସ ପୁରା ଖାଲି ବକ୍ସ ଭିତରେ ହିଁ ଆମର ଏଇ ଗୋଟାକ ଥିଲା। ଏଠି ଜରିଟି ପୁରା ସିଲ୍ ଅଛି, ଏବେ ସିଲ୍ଟିକୁ ମୁଁ ଏଠି କାଟି ଦେଉଛି, ତାପରେ ମୁଁ ଆପଣଙ୍କୁ ପୁରା ଦେଖାଇଦେବି। ଏଠି ଫାର୍ଷ୍ଟରେ ହିଁ ଆପଣଙ୍କୁ ୱାରେଣ୍ଟି କାର୍ଡ ଦେଖିବାକୁ ମିଳିଯାଉଛି। 12 month ମାନେ 1 ବର୍ଷର ୱାରେଣ୍ଟି ଆପଣଙ୍କୁ ଦେଖିବାକୁ ମିଳୁଛି ୱାରେଣ୍ଟି କାର୍ଡ। ତା ସହିତ ଆପଣଙ୍କୁ ଏଥିରେ କ'ଣ କ'ଣ ସବୁ ଫିଚର୍ସ ରହିଛି, କ'ଣ ସବୁ ଜିନିଷ ସ୍ପେସିଫିକେସନ, ଆପଣ ଏଠୁ ସବୁକିଛି ଜିନିଷ ଜାଣି ନେଇପାରିବେ। ଯେଉଁ ଜିନିଷରେ ବି ଆପଣଙ୍କ ଡାଉଟ୍ ହେବ ଆପଣ ଏଠି ସବୁକିଛି ଜିନିଷ ଚେକ୍ କରି ନେଇପାରିବେ। ଆର କନେକ୍ସନ୍ କେମିତି କ'ଣ, ଏଠି ବି ଆପଣଙ୍କୁ ଡାଇଗ୍ରାମଟି ଆଉଥରେ ଦେଇଦେଇଛି କିଭଳି କ'ଣ କନେକ୍ସନ୍ କରିବେ। ଆପଣଙ୍କୁ ପୁରା ଡିଟେଲ୍ସ ଆପଣଙ୍କ ପଛପଟେ ମଧ୍ୟ ବ୍ୟାକ୍ ସାଇଡ଼୍ରେ କ'ଣ କ'ଣ ରହିଛି ସେସବୁ ଡିଟେଲ୍ସ ଆପଣଙ୍କୁ ଏଠି ପୁରା ଦେଖିବାକୁ ମିଳିଯାଉଛି। ଏଠି ଆପଣଙ୍କୁ AC ଫ୍ୟୁଜ୍ ଆଉ DC ଫ୍ୟୁଜ୍ ମଧ୍ୟ ଦେଖିବାକୁ ମିଳୁଛି, ଏକ୍ସଟ୍ରା ଆପଣଙ୍କୁ ଦେଇଦେଉଛି। ତାପରେ ଏବେ ଏ ଜରି ଭିତରୁ ଆମର ମେନ୍ ଜିନିଷଟିକୁ କାଢ଼ିବା, ଯେଉଁଟାକି SMU କରୁଥିବେ କାଢ଼ୁ। ଏଇଟା ମାନେ ୱେଟ୍ ଅଧିକ ନୁହଁ, ୱେଟ୍ ମଧ୍ୟ ବହୁତ ହି ମାନେ ପୁରା ମ୍ୟାନେଜେବୁଲ୍ କରାହେଇକି ୱେଟ୍କୁ ମ୍ୟାନେଜ୍ କରାଯାଇଛି। ଦେଖୁଥିବେ ଫାର୍ଷ୍ଟରେ ଏଠି ଆପଣଙ୍କୁ ଗୋଟେ ଡିସପ୍ଲେ ଦେଖିବାକୁ ମିଳୁଛି, ମାନେ ଆପଣଙ୍କୁ କେତେ ଭୋଲ୍ଟେଜ୍ କ'ଣ ଆସୁଛି ଆପଣ ଏ ଡିସପ୍ଲେରେ ସବୁ ଜିନିଷ ଚେକ୍ କରି ନେଇପାରିବେ। ଦେଖନ୍ତୁ ଏଇଠି ହିଁ ଆପଣଙ୍କୁ ଫାର୍ଷ୍ଟରେ ଆପଣଙ୍କୁ ଯେଉଁ ସୁଇଚ୍ ସେଟିଂ ସବୁ ତାହା ଆପଣଙ୍କୁ ଦେଖାଇ ଦେଇଛି। ଫାର୍ଷ୍ଟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି ବ୍ୟାଟେରୀ ଟାଇପ୍, ଆପଣଙ୍କ ଯଦି ଟ୍ୟୁବଲାର ବ୍ୟାଟେରୀ ଏଥିରେ ବାଇ ଡିଫଲ୍ଟ ହେଇକି ଅଛି, ଆପଣ ଯଦି SMF କୁ ଆଣିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣ ଯେଉଁ ସୁଇଚ୍ ଅଛି କେଉଁ ସୁଇଚ୍ ସେଇଟା ମୁଁ ଆପଣଙ୍କୁ ଆଗକୁ ଜଣାଇଦେବି। ସେ ସୁଇଚ୍କୁ ଯଦି ଆପଣ 3 ଥର କଣ୍ଟିନ୍ୟୁଅସ୍ଲି ପ୍ରେସ୍ କରିବେ ତାହେଲେ ଆପଣ SMF କୁ ଆସିଯାଇପାରିବେ। ତାପରେ ଏଠି ଆପଣଙ୍କର PV ମ୍ୟାକ୍ସ କରେଣ୍ଟ, ଆପଣଙ୍କ ଏଥିରେ ଆଗରୁ ବାଇ ଡିଫଲ୍ଟ 40 ampere ରହିଛି, ଯଦି ଆପଣ 20 ampere ଆଣିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣ 5 ଥର ସେ ସୁଇଚ୍ଟିକୁ କଣ୍ଟିନ୍ୟୁଅସ୍ଲି ପ୍ରେସ୍ କଲାପରେ ଆପଣ 20 ampere ଆଣିପାରିବେ। ତା ସହିତ ଆପଣଙ୍କର ମୋଡ୍, ଯେଉଁଟାକି ଗ୍ରିଡ଼ ବାଇପାସ୍ ଯେଉଁ ମୋଡ଼ ଆପଣ ଜାଣିଥିବେ ସେ ମୋଡ଼କୁ ମଧ୍ୟ ଆପଣ ଆଗରୁ ଏଥିରେ ବାଇ ଡିଫଲ୍ଟ ଅଟୋରେ ସେଟ୍ ହେଇକି ଅଛି। ଯଦି ଆପଣ ମାନୁଆଲ୍କୁ ଆଣିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣ ଏଥିରେ 10 ସେକେଣ୍ଡ ପର୍ଯ୍ୟନ୍ତ ବଟନ୍କୁ ପ୍ରେସ୍ କରିବେ, କଣ୍ଟିନ୍ୟୁଅସ୍ ପ୍ରେସ୍ କଲାପରେ ଏଇଟା ଆପଣ ମାନୁଆଲ୍କୁ ଆଣି ନେଇପାରିବେ। ତାପରେ ଆପଣଙ୍କ ଡିସପ୍ଲେ ବି ରହିଛି, ଡିସପ୍ଲେ ଆଗରୁ ଅନ୍ ଅଛି ବାଇ ଡିଫଲ୍ଟ, ଯଦି ଆପଣ ଡିସପ୍ଲେକୁ ଅଫ୍ କରିବା ପାଇଁ ଚାହୁଁଛନ୍ତି ଆପଣଙ୍କୁ ଯେଉଁ ବଟନ୍ ଅଛି ବଟନ୍କୁ ଯଦି ଆପଣ ଥରେ ପ୍ରେସ୍ କରୁଛନ୍ତି ତାହେଲେ ଆପଣ ଡିସପ୍ଲେ ମଧ୍ୟ ଅଫ୍ ହେଇଯାଇପାରୁଛି। ତାପରେ ଆପଣ ଦେଖିପାରୁଥିବେ ସୋଲାର ପ୍ୟାନେଲ ମ୍ୟାକ୍ସ ରେଟିଂ, ଯେଉଁଟା ଆପଣ ଯେଉଁଟା 12 volt, 12 voltରେ ଆପଣ ଯେଉଁ 36 ସେଲ୍ ଥାଏ ଆଉ ଆପଣଙ୍କର ଯେଉଁ ଦେଖିପାରୁଥିବେ 17 to 25 volt ପର୍ଯ୍ୟନ୍ତ ଆଉ 20 to 20 ampere ଆଉ 300 watt, ଏଇ ଯେଉଁଟା ସବୁ 12 voltର ଯେଉଁ ଜିନିଷ ସେଇଟା ଆପଣଙ୍କର କେତେ କ'ଣ ଏଥିରେ ମ୍ୟାକ୍ସ ରେଟିଂ ସେଇଟା ଆପଣଙ୍କ ଏଠି ଦେଖାଇ ଦେଇଛି। ଆଉ 24 voltରେ ଆପଣ ଯେଉଁ ରେଟିଂ, ଏ ରେଟିଂ ଆପଣଙ୍କର ଯେଉଁ ସୋଲାର ଆଣିବେ ସେ ଜିନିଷରେ ବି ସେ ଜାଗାରେ ଆପଣଙ୍କ ରେଟିଂ ଲେଖାଥିବ। ଏଠି ବି ଦେଖିପାରିବେ ଏଥିରେ କେତେଟା ସେଲ୍ ଅଛି, କ'ଣ ଅଛି, କେତେ ଆମ୍ପିୟର, କେତେ ୱାଟ୍, ତାହା ବି ଆପଣଙ୍କ ଏଠି ଦେଇଦେଇଛି। ଏସବୁ ଜିନିଷ ଆପଣ ଏଇ ଜାଗାରୁ ହିଁ ଚେକ୍ କରି ନେଇପାରିବେ। ତା ସହିତ ମୁଁ ଆପଣ ଯେଉଁ ବଟନ୍ କଥା କହୁଥିଲି ପ୍ରେସ୍ କରିବାକୁ, ଇଏ ହେଉଛି ସେଇ ବଟନ୍, ମାନେ ଆପଣ ଏଇ ବଟନ୍କୁ ଆପଣଙ୍କୁ ପ୍ରେସ୍ କରିବାକୁ ପଡ଼ିବ, ଯେଉଁଟାକି 5 ଥର 10 ଥର ଯେଉଁ କୁହାହେଇଛି ଏଇ ବଟନ୍ଟା ହିଁ ଆପଣଙ୍କର ରହିଛି। ଏଠାରେ ଆପଣଙ୍କୁ 3-pin ଗୋଟେ ପ୍ଲଗ୍ ଦେଖିବାକୁ ମିଳୁଛି ଆଉ ଏଇଟା ହେଉଛି AC ଆଉଟ୍ପୁଟ୍,
आउ एटा होची एसी मेन माने आपनकर एटा एसी मेन को जीव आउ एटी बैक साइड रे कोन कोन अछि ता हम अपन जणई देउची जेमति कि एटी फास्ट देखि पाते अपन एटी एसी फ्यूज देखिबा मिलुची आपण जो फ्यूज कथा कहली जदि फ्यूज कटि जाउची तना एथरे आपण को एक्स्ट्रा फ्यूज मध्ये आपण को मिलिची एठी आपण को एसी फ्यूज मिलखिया मिलुची आउ एठी आपण को डीसी फ्यूज देखिया मिलुची ता सहित आपण देखि पाते एसपीवी 45 वोल्ट पर्यंत आप जो रोच सोलार से आई जगह कनेक्शन करेंगे देखिपते ये आपड़े कनेक्शन हम आठी आपर बैटेरी जोटा आप 12 वोल्ट हो 24 वोल्ट हो आप जी क्या 24 वोल्ट रही सपोर्टेबल रही एठी आप बैटेरी कनेक्शन हम जदि आप कौन भी डाउट हम एर आप जो बही मिली ना ये बही आप पूरा डिटेल्स लिखाई आप अधिक किसी डिटेल्स ये बही पढ़ले पूरा जाणी नहीं पारे एवं मुझे जनई दूसरी जदि आप प्रडक्ट टी बाय करने चाहूंट तेज़े डिस्क्रिप्सन में आउ डिस्प्ले भी आप देखिपे मुझे आपको गोटे मोबाइल नंबर देती आपड़ चाहिए मोबाइल नंबर में कंटाक्ट करी आपड़ चाहूँ अनलाइन अर्डर करने ये नंबर में कंटाक्ट कले आप ए प्रडक्ट विषय आहरी किसी अधिक डिटेल्स पाई पारे ना सहित कथा कि आपको अनलाइन द्वारा भी परचेस करेंगे आ प्राइस केते कौन से आप जाणी नहीं पारे सहित आपखे ईस्टमैन कंपनी डीलर भी अच्छे तांकठ भी परचेस कर नहीं पारे आपको सब बेस्ट हूँ डिस्क्रिप्शन में मोबाइल नंबर में कॉल करूँ आउ कौट बाय करेंगे किभली कौन सबके डिटेल्स आप जाणी नहीं पारे।